ସନ୍ତୁ ଜାଣିବା ଆମେ ଭାରତର ସବୁଠାରୁ ବଡ଼ ୟୁଟ୍ୟୁବର କେତେ ପଇସା ରୋଜଗାର କରୁଛନ୍ତି ଏବଂ କାହା ପାଖରେ କେତେ ଟଙ୍କା କୋଉ ମାସିକ ତାଙ୍କର ରୋଜଗାର କେତେ। ଆସନ୍ତୁ ଜାଣିବା। 5 ନମ୍ବରରେ ଅଛନ୍ତି ଯିଏକି ସବୁଠାରୁ ଟେକ୍ନିକାଲ ଗୁରୁଜୀ ତାଙ୍କ ନାଁ ହେଉଛି ଗୌରବ ଚୌଧୁରୀ। ବହୁତ ବଡ଼ ୟୁଟ୍ୟୁବର ସେ ଟେକ୍ନିକ ଉପରେ ଚ୍ୟାନେଲ ଉପରେ ସେ ସମସ୍ତଙ୍କୁ ବୁଝାନ୍ତି କେମିତି କ'ଣ ପଇସା ରୋଜଗାର କରିପାରିବେ, କେମିତି କ'ଣ କରିପାରିବେ, କେଉଁ ଚ୍ୟାନେଲ ଖୋଲିପାରିବେ ଏବଂ ଏଇଭଳି ଭାବରେ ସେ ୟୁଟ୍ୟୁବ ଚ୍ୟାନେଲ କରନ୍ତି ଏବଂ ସମସ୍ତଙ୍କୁ ଶିଖାନ୍ତି କେଉଁଭଳି ଭାବରେ ଆପଣ ଟେକ୍ନିକାଲ ବିଷୟ। ତାଙ୍କର ହେଉଛି 2.16 କରୋଡ଼ ସବସ୍କ୍ରାଇବର ଅଛନ୍ତି, ମାନେ ବହୁତ ବଡ଼ ତାଙ୍କର ମାସିକ ଲକ୍ଷ 50 ଲାଖ ଟଙ୍କା ତାଙ୍କର ମାସିକ। ତାପରେ 4 ନମ୍ବର ଆସୁଛନ୍ତି ଯିଏକି କମେଡି ଚ୍ୟାନେଲରେ ଅମିତ ଭାଣ୍ଡରା, ଯିଏ କମେଡି ଚ୍ୟାନେଲ କରନ୍ତି ଏବଂ ସେ ବହୁତ ଏତେ ସୁନ୍ଦର କମେଡି କରନ୍ତି ଯେ ତାଙ୍କ କମେଡି ମୁଣ୍ଡ ଖରାପ କମେଡି କରନ୍ତି। ତାଙ୍କ ଗୋଟେ ଲକ୍ଷ ଲକ୍ଷ ଭିଉଜ ତାଙ୍କର ଯାଏ, ଏମିତି କମେଡି ସେ କରନ୍ତି। ତାଙ୍କର 2.35 କରୋଡ଼ ସବସ୍କ୍ରାଇବର ଅଛନ୍ତି। ବହୁତ କମେଡି ଚ୍ୟାନେଲ ତାଙ୍କର କରନ୍ତି, ମୁଣ୍ଡ ଖରାପ କମେଡି। ତାଙ୍କ କମେଡି ଅନେକ ରହିଥାନ୍ତି ଯେ ତାଙ୍କ କମେଡି କେତେବେଳେ ଆସିବ। ତାଙ୍କର ଇନକମ୍ ହେଉଛି ମାସିକ 30 ଲାଖ ଟଙ୍କା। ତାର ଅଛନ୍ତି 3 ନମ୍ବର ଆସୁଛନ୍ତି। 3 ନମ୍ବର ଯିଏକି ବହୁତ ବଡ଼ ବହୁତ କମେଡି ଚ୍ୟାନେଲ କରନ୍ତି। ତାଙ୍କର ଆଶିଷ ଚନ୍ଦାନୀ ଏବଂ ତାଙ୍କ ପାଖରେ ଏତେ କମେଡି ଚ୍ୟାନେଲ ଅଛି ଯେ ସେ ତାଙ୍କର ଗୋଟେ ଚ୍ୟାନେଲ ୟୁଟ୍ୟୁବ ଡାଉନଲୋଡ କରିସାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ମିଲିୟନର ଭ୍ୟୁଜ ଯାଏ। ତେଣୁ ଜାଣିପାରୁଥିବେ ତାଙ୍କ ପାଖରେ ଅଛନ୍ତି ସବସ୍କ୍ରାଇବର 2.63 ସବସ୍କ୍ରାଇବର ଅଛନ୍ତି। ମାନେ ଜାଣିପାରୁଥିବେ କୋଉ ଭଳି ଭାବରେ ସେ ତାଙ୍କର ମନ୍ଥଲି ଇନକମ୍ ହେଉଛି 35 ଲାଖ ଟଙ୍କା। ତାପରେ 2 ନମ୍ବର ଆସୁଛନ୍ତି କିଏ? 2 ନମ୍ବର ଆସୁଛନ୍ତି ଗେମିଂ ଚ୍ୟାନେଲର ଟୋଟାଲ ଗେମିଂ ଚ୍ୟାନେଲ। ତାଙ୍କର ହେଉଛନ୍ତି ଏଇଭଳି ଭାବରେ 2.78 କରୋଡ଼ ତାଙ୍କର ସବସ୍କ୍ରାଇବର। ଜାଣିପାରୁଥିବେ ତାଙ୍କର ବଡ଼ ବଡ଼ ଗେମିଂ ଚ୍ୟାନେଲ ଯେତେବେଳେ ସେ ଯେତେବେଳେ ଅପଲୋଡ କରନ୍ତି, ତାଙ୍କ ନାଁ ହେଉଛି ଅଜୟ। ଯେତେବେଳେ ଅପଲୋଡ କରନ୍ତି ମାନେ ସାଙ୍ଗେ ସାଙ୍ଗେ ମିଲିୟନ ପରେ ଭ୍ୟୁଜ ଯାଏ ଏବଂ ତାଙ୍କର ଏତେ ରୋଜଗାର ଯେ ଇନକମ୍ ହେଉଛି ମନ୍ଥଲି ଇନକମ୍ 38 ଲାଖ। 1 ନମ୍ବର ଆସୁଛନ୍ତି ଯିଏକି କେରି ମିନତି, ବହୁତ ବଡ଼ ରୋଷ୍ଟର। ସେ ବଡ଼ ବଡ଼ ୟୁଟ୍ୟୁବ ଚ୍ୟାନେଲକୁ ସେ ରୋଷ୍ଟର କରନ୍ତି। ଟିଭି ଚ୍ୟାନେଲ ହଉ ତାଙ୍କର ବେଶୀ ଫେମସ୍ ହେଇଥିଲେ କ'ଣ ନା ତାଙ୍କର ଯୋଉ ବିଗ ବସ୍ ସେ ରୋଷ୍ଟ କରିଥିଲେ ଏବଂ ତାଙ୍କର ମାନେ ଯୋଉ ଏତେ ବଡ଼ ରୋଷ୍ଟର ଯେ ତାଙ୍କ ରୋଷ୍ଟର ଦେଖିବା ପାଇଁ ସାଙ୍ଗେ ସାଙ୍ଗେ ମିଲିୟନ ଭ୍ୟୁଜ ଆସେ। ଜାଣିପାରୁଥିବେ କୋଉ ଭଳି ଭାବରେ ସେ ପଇସା ରୋଜଗାର କରନ୍ତି ଏବଂ ତାଙ୍କର ୟାଲକାରା ସଙ୍ଗ ଗୋଟେ ଅଛି, ସେଥିରେ ବହୁତ ଭାଇରାଲ ହେଇଥିଲା। ଏଇଥିରେ ସେ ବହୁତ ଭଲ ପଇସା ରୋଜଗାର କରିଥିଲେ ଏବଂ କୋଟି ଟଙ୍କା ଲାଭ କରିଥିଲେ। ଏବଂ ଗେମିଂ ଚ୍ୟାନେଲ ଆଉ ଗୋଟେ ତାଙ୍କର ଅଛି କ୍ୟାରି ଇଜ୍ ଲାଇଫ୍, ସେଥିରେ ବହୁତ ପଇସା ରୋଜଗାର କରନ୍ତି ଏବଂ ତାଙ୍କର ବାର୍ଷିକ ଆୟ ହେଉଛି 60 ଲାଖ ଟଙ୍କା। ଜାଣିପାରୁଥିବେ